नमस्कार। आज शनिवार समस्त को स्वागत आ अभिनंदन। शनिवार आम शुणी मोटिवेशन कथा बहुत बहुत बढ़िया कथा कहबी जे सब लाइफ रे आम सब व्यस्त विव्रत हो पड़े तो कौन करार अच्छी जे एक्चुअली सुखटा कौटी माने खुशी रहिबार किसी कारण न था। खुशीटा निज भितर थाए तो सहीटा आमको अनुभव करा पड़ो। प्रतिदिन सका उठिकी आपण को भगवान जहाँ भी देइछंती जमती रखी ଆପଣ ଭଲରେ ଅଛନ୍ତି, ସୁସ୍ଥ ଅଛନ୍ତି, ଆପଣଙ୍କ ପାଖରେ ଫ୍ୟାମିଲି ଅଛି, ଆପଣଙ୍କ ପିଲାମାନେ ଅଛନ୍ତି, ଆପଣ ଯଦି ଜବ୍ କରୁଛନ୍ତି, ଜବ୍ ଅଛି, ନିଜ କାମ କରୁଛନ୍ତି, ଭଲରେ କରିପାରୁଛନ୍ତି ତ ଖୁସି ରୁହନ୍ତୁ। ପ୍ରତିଟି କାମ କରିକି ପ୍ରତିଟି କାମ କରିବା ପୂର୍ବରୁ ନିଜ ଫାର୍ଷ୍ଟ ସକାଳୁ ଏନର୍ଜେଟିକ୍ ଭାବନ୍ତୁ, ଖୁସି ହୁଅନ୍ତୁ, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ତ ମୁଁ ଆଜି ବହୁତ ଖୁସି। ସକାଳୁ ଭାବନ୍ତୁ ଆଜି ଦିନଟି ମୁଁ ଉଠିଛି, ମୁଁ ସୁସ୍ଥ ଭାବେ ଉଠିଛି, ମୋ ଫ୍ୟାମିଲି ଅଛି, ମୋ ପିଲାମାନେ ମୋ ପାଖରେ ଅଛନ୍ତି। ତ ଏତିକି ଭାବନ୍ତୁ ମୋ ଅଫିସ୍ ମୁଁ ଠିକ୍ ଟାଇମ୍ରେ ଯାଇପାରୁଛି। ସବୁ ଜିନିଷ ଯାହା ବି ଆପଣଙ୍କୁ ଭଗବାନ ଦେଇଛନ୍ତି ତା ପାଇଁ ଆଗ ପ୍ରଥମେ ଥ୍ୟାଙ୍କ ୟୁ କୁହନ୍ତୁ ଭଗବାନଙ୍କୁ ଯେ ମୋତେ ଭଗବାନ ବହୁତ ଭଲରେ ଆପଣ ରଖିଛନ୍ତି। ତ ସବୁବେଳେ ମୋ ସାଥ୍ ଦିଅନ୍ତୁ। ଦେଖିବେ ଆପଣଙ୍କୁ ବହୁତ ପଜିଟିଭ୍ ଲାଗିବ, ବହୁତ ଖୁସି ଲାଗିବ, ଆପଣ ନିଜେ ଖୁସି ହେଇପାରିବେ। ଯେକୌଣସି ଛୋଟ ଛୋଟ ଜିନିଷରେ ଆପଣ କରୁଛନ୍ତି, କରିପାରୁଛନ୍ତି, ସେ ଖାଇବା ହେଉ, ପିଲାକୁ ପଢ଼ାଇବା ହେଉ, କୌଣସି ଗୋଟେ କାମ କରିବା ହେଉ, ନିଜର କ୍ରିଏଟିଭିଟି ହେଉ, କାହା ସାଙ୍ଗରେ ସାଙ୍ଗମାନଙ୍କ ସାଙ୍ଗରେ କଥା ହେଇକି ତ ଖୁସି ହୁଅନ୍ତୁ। ତ ଖୁସିର କିଛି ଗୋଟେ କାରଣ ନଥାଏ ମୁଁ ଏଇଟା ହେଲେ ଖୁସି ହୁଏ। ଆମେ ଭାବୁଛେ ମୋ ପାଖରେ ବହୁତ ପଇସା ହେଲେ ମୁଁ ଖୁସି ହେବି। ମେ ବି ପଇସା ଦରକାର ଲାଇଫରେ, ବଟ୍ ଆପଣ ଥରେ ଭାବିକି ଦେଖିବେ ପଇସା ଖୁସି ଦେଇପାରିବନି। ପଇସା ବହୁତ ଜିନିଷ ପାଇଁ ପଇସା ଦରକାର, ଆପଣଙ୍କର ପଇସା ସର୍ଟେଜ୍ ବି ହୋଇପାରେ। ଆମ ସୁସ୍ଥ ରହିବା ନିହାତି ଜରୁରୀ। ତ ସେଥିପାଇଁ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ ହେଲା ଖୁସି ରହିବେ କେମିତି? ସକାଳୁ ଉଠିକି ଆପଣ ଘରର ଛାତ ଉପରକୁ ଯାଆନ୍ତୁ, ଆପଣଙ୍କ ଓପନ୍ ଏୟାରରେ ସୂର୍ଯ୍ୟ କିରଣକୁ ଅନୁଭବ କରନ୍ତୁ। ଆପଣଙ୍କ ଯଦି ପାଖାପାଖି ଗଛ ଅଛି, ପ୍ରକୃତି ସବୁବେଳେ ଆମକୁ ଦେଇ ଶିଖିଛି, ଆମେ ତାଠୁ ଶିଖିବା ଅଛି କିନ୍ତୁ ଆମେ ତାକୁ ଅନୁଭବ କରୁନେ ବ୍ୟସ୍ତତା ଭିତରେ। ଖୋଲା ଆକାଶକୁ ଦେଖନ୍ତୁ, ଆପଣ ପାଖରେ ଯଦି ନଦୀ ଅଛି ଦେଖନ୍ତୁ, ସକାଳୁ ଚାଲନ୍ତୁ ସୂର୍ଯ୍ୟ କିରଣରେ, ଗଛକୁ ଦେଖନ୍ତୁ, ପ୍ରକୃତିକୁ ସେୟାକୁ ଦେଖନ୍ତୁ, ଆପଣଙ୍କୁ କେତେ ଜୀବନ୍ତ ଲାଗିବ, ଆପଣ ଖୁସି ହେଇପାରିବେ। ତ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରନ୍ତୁ ଆଉ ସେଇଟା ନିଜ ଭିତରେ ଖୋଜନ୍ତୁ, ନିଜ ଚାରିପାଖରେ ଖୋଜନ୍ତୁ। ଦେଖିବେ ଆପଣ ଚିନ୍ତାମୁକ୍ତ ରହିବେ, ସବୁ କାମ ଭଲରେ କରିପାରିବେ ଏବଂ ଆପଣ ସବୁ ସମ୍ପର୍କ ଭଲ ରହିବ। ପ୍ରଥମେ ନିଜେ ଖୁସି ରହିବା ଶିଖନ୍ତୁ। ଆଜି ପାଇଁ ଏତିକି। ନମସ୍କାର। ଥ୍ୟାଙ୍କ ୟୁ।